ରାମ ନାରାୟଣ ରାମ। ଯଦି ଶାନ୍ତି ଅଛି ତେବେ ନିଶ୍ଚିତ ଭାବେ ଏହାରେ ଅନନ୍ତ ଶକ୍ତି ମଧ୍ୟ ଥାଏ। ଏହି ହେଉଛି ନିୟମ। ଏମିତି ଏକ ପୃଥିବୀ ଅଛି ଯାହାର ମାଟି, ସ୍ଥଳ, ଜଳ, ସୂର୍ଯ୍ୟ ଏହା ସାଧାରଣ ସୂର୍ଯ୍ୟ ନୁହେଁ। କୁହୁଡ଼ି ସବୁଠି ଏକ ଲହରୀ ଚାଲିଛି। ଏହି ପୃଥିବୀ କେମିତି ଅଛି ଜାଣୁଛ? ଯେପରି ସୂର୍ଯ୍ୟ ପୃଥିବୀକୁ ତାଙ୍କ ପାଖକୁ ଟାଣିଛି, ଏକ ମାନୁଷ ଅନ୍ୟ ମାନୁଷକୁ ଟାଣିଛି। ଏହି ଆକର୍ଷଣ ଏକ ସତ୍ୟ ରୂପର ପରିଚୟ ଦେଉଛି। ସୂର୍ଯ୍ୟ ତାଙ୍କର କିରଣ ଦେଉଛନ୍ତି। ସେହିପରି ସମସ୍ତ ଜିନିଷର ଗଠନ ହୋଇଛି। ଏହି ସମସ୍ତ ପୃଥିବୀମାନେ ଭାବୁଛନ୍ତି ଆମ ପୃଥିବୀରେ ସମସ୍ତ କିଛି କେବେ ଆସିବ? ଆମେ ଏହି ପୃଥିବୀରେ ଅଛୁ। ଏମିତି ହଜାର ହଜାର ପୃଥିବୀ ଅଛି। ସାୟଦ ଆମେ ସେ ସତ୍ତାରେ ଦେହ ଧରି ବସିପାରିବୁ। ଏହି ପୃଥିବୀ ଏମିତି ଏକ ସ୍ଥାନ ଯେଉଁଠାରେ ସେଠିର ମାପୁ ଅନୁସାରୀ ଆପଣଙ୍କୁ ଢଳିବାକୁ ପଡ଼ିବ। ସେମାନଙ୍କର ଏକ ମାପ ଅଛି। ସେମାନେ ଡାକୁଛନ୍ତି। କିପରି ଡାକୁଛନ୍ତି? ଯାହା ଭିଲାୟତରେ କୁହାଯାଉଛି, ସେଠାରୁ ଏଠାକୁ କାଗଜ ଫିତା ପରି ଆସିଯାଉଛି। ଯଦି ଏହି ଯନ୍ତ୍ର ଏପରି ଅଛି, ତେବେ ଯେ ମନ ଏହାର କଳ୍ପନା କରିଛି ତାହାର କେତେ ଶକ୍ତି ଥିବ ତୁମେ ଭାବ? ସେମାନେ 24 ଘଣ୍ଟା ଯାହା କହିଛନ୍ତି ସେମାନେ ସେଠି ନିର୍ଭୟ ଭାବେ ରହନ୍ତି। ଆମେ ଏଠାରେ ଠିକ୍ ଅଛୁ, ଅନ୍ୟ କିଛି କରିପାରୁନାହିଁ। ସେମାନେ ବୁଝିପାରୁନାହିଁ। ସେମାନେ ଅନନ୍ତ ସୁଖ ବିଷୟରେ କହୁଛନ୍ତି, ଆମେ ସାଂସାରିକ ସୁଖ ବିଷୟରେ କହୁଛୁ। ଆମେ ବୁଝୁନାହିଁ ଯେ ଏହି ସୁଖ ସେହି ଅନନ୍ତ ସୁଖର ଏକ ଅଂଶ, କିନ୍ତୁ ସେମାନେ ବୁଝୁଛନ୍ତି। ସେଇଥିପାଇଁ ସେମାନେ ମହାନ। ଯେଉଁମାନେ ସେଠି ରହିବା ଯୋଗ୍ୟ ସେମାନେ ମହାନ ନୁହେଁ। ତେବେ କିଏ? ସେଠିରେ ବାଳିର ଏକ କଣ ଖାଇଲେ ମଧ୍ୟ ସିଦ୍ଧି ମିଳିଯାଏ। ସେଠାରୁ ଏହି ବିରାଟ ପୁରୁଷ, ଶିବପୁରୁଷ ଏହି ଅନନ୍ତ ପୃଥିବୀକୁ ବୁଝାଉଛନ୍ତି। ସେଠିର ଡାକ କେତେ ମାପରେ ଅଛି, କେଉଁ ସୁରରେ ଅଛି, କିଏ ବୁଝିପାରିବ? ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଅବସ୍ଥା କାହିଁକି? ସେ ତାଙ୍କ ଭିତରୁ ନିଜର କଥା ବୁଝାଉଛନ୍ତି।